ଆସନ୍ତୁ ଖଣ୍ଡଗିରି ଯିବା ଦେଖିବାକୁ। ତ ଆସନ୍ତୁ ଖଣ୍ଡଗିରି ମେଳାରେ କେତେ ସାଧୁସନ୍ଥ ମାନେ ଆସୁଛନ୍ତି, ଏଠି କ'ଣ ହେଉଛି, କ'ଣ ପାଇଁ ଏ ଜିନିଷ ସବୁ ହେଉଛି, ତ ସେ ଜିନିଷ ଦେଖିବା ଜାଣିବାକୁ ଚେଷ୍ଟା କରୁଛି ମୁଁ। ପ୍ରବଳ ଭିଡ଼, ପାହାଡ଼ ଗୁମ୍ଫା ଗୁଡ଼ା ଅଛି, ସବୁ ଦେଖି ଚଢ଼ିବାକୁ ପଡ଼ୁଛି, ଯିବା ଦେଖିବା। ବହୁତ ବାବା ସାଧୁସନ୍ଥ ଅଛନ୍ତି, ତ ଡେରି କରିବାନି, ପୁଣି ସେଇ ଜିନିଷ କହିବି, ଚାଲନ୍ତୁ ଯିବା ବୁଲିକି ଆସିବା, ଆଉ ବାବାମାନଙ୍କର ଟିକିଏ ମନ୍ତବ୍ୟ ନେବା।
ବହୁ ପୁରା କାଳରେ ଏଭଳି ରହିଥିଲା। ଏଠି ଯୋଗୀମାନେ ରହି ତପସ୍ୟା କରୁଥିଲେ ଏବଂ ଏଠି ଯଜ୍ଞ ଅହରହ ଯଜ୍ଞ ଚାଲିଥିଲା। ୟା ପୂର୍ବରୁ ଜୈନ ସନ୍ଥମାନେ ବି ମଧ୍ୟ ଗୁମ୍ଫା ତିଆରି କରି ରହିଥିଲେ। ଏପଟକୁ କେହି ହେଲେ ଜନସାଧାରଣଙ୍କର କୋଳାହଳ ନଥିଲା। ସେଥିପାଇଁ ଏଠି ଦିଗାମ୍ବରମାନେ ବି ମଧ୍ୟ ରହୁଥିଲେ, ଯେଉଁମାନେ ଉଲଗ୍ନ ସନ୍ନ୍ୟାସୀ ବି ମଧ୍ୟ ରହୁଥିଲେ, ନାଗା ସନ୍ନ୍ୟାସୀମାନେ ବି ମଧ୍ୟ ରହୁଥିଲେ। ଏ ଅଞ୍ଚଳ କେବଳ ତପସ୍ୟାର ଭୂମି ଥିଲା ଆଉ ଯଜ୍ଞର ଭୂମି ଥିଲା। ପୁଣି ଏ ଯେଉଁ ଯଜ୍ଞ ସ୍ଥାପନ ହେବ, ପୂର୍ବ କାଳରେ ଯେଉଁଭଳି ଭାବରେ ଆମର ଏ ଯଜ୍ଞ ବା ତପସ୍ୟା ସନ୍ଥମାନେ ଯେଉଁଭଳି ଭାବରେ ସବୁ ତପସ୍ୟା କରୁଥିଲେ, କେବଳ ନିଜ ପାଇଁ ନୁହଁ ଦେଶ ବା ପୃଥିବୀ ବା ବିଶ୍ୱ ପାଇଁ ଯେଉଁ ତପସ୍ୟା କରୁଥିଲେ, ବର୍ତ୍ତମାନ ସେଇ ଜିନିଷକୁ ପୁଣି ଆମେ ଜାଗ୍ରତ କରାଉଛୁ। ଆଉ ଏ ସନ୍ଥମାନେ ସବୁ ବସି ଏଇ ଯେଉଁ ଅଗ୍ନି ସ୍ଥାପନ ହେବ, ଏ ମାଘ ସପ୍ତମୀ ଠାରୁ ରହିବ ପୁରା ପୂର୍ଣ୍ଣିମା ପର୍ଯ୍ୟନ୍ତ। ସେ ପୂର୍ଣ୍ଣିମାରେ ଏଇଟା ଉତ୍ସର୍ଗୀକୃତ ହେବ, ସମାପ୍ତ ହେବ। ସେଥିପାଇଁ ବର୍ତ୍ତମାନ ସମସ୍ତେ ଆମେ ଆରମ୍ଭ କରୁଛୁ। ବହୁତ ଆଗର ମାଘ ମେଳା ବହୁତ ସୁନ୍ଦର ଥିଲା, ମଝିରେ ଗୋଟେ ମାଘ ମେଳା ଆସିଲା। ଇଏ କେବଳ ନାଟକ ତାମସା ଯାତ୍ରା ଇଏ ସବୁ ରହିଲା, ଆଉ ମାଘ ମେଳା କହିଲେ କେହି ଜାଣିପାରିଲେନି କିଛି। ସାଧୁସନ୍ଥ ମାତ୍ର ଦେଖିଲେ 5 ଜଣ 10 ଜଣ, ଗୋଟିଏ ଆଶ୍ରମ ଭିତରେ କିଏ ଜଣେ ମଧ୍ୟ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କୁମ୍ଭମେଳା, ଏଇ ଯେଉଁ 4-5 ବର୍ଷ ହେଲା ମାଘ ମେଳା ଚାଲିଛି, ଏ ମାଘ ମେଳାକୁ ଆମେ ଏଇ ମହାକୁମ୍ଭମେଳା ମହାମାଘ ମେଳା ବୋଲି ଆମେ କହୁଛୁ। ଇଏ ବହୁତ କହିବାର କଥା ଯେ ସମସ୍ତେ ଏତେ ସୁନ୍ଦର ଭାବରେ ଶ୍ରଦ୍ଧା ଭକ୍ତି ଭାବରେ ସମସ୍ତ ଲୋକମାନେ ଆସୁଛନ୍ତି, ଓଡ଼ିଶାର ଚାରିଦିଗରୁ ଆସୁଛନ୍ତି ଲୋକମାନେ। ଇଏ ଗୋଟେ ବହୁତ ଭକ୍ତିର ସହକାରେ ଇଏ ମାଘ ମେଳାଟା ହେଉଛି। ଦେଖନ୍ତୁ ଦେଶ ବିଦେଶରେ ମୋ ସାଙ୍ଗରେ ଦେଖନ୍ତୁ ଏଠି ବିଦେଶୀ ଲୋକ ଜଣେ ବି ମଧ୍ୟ ଅଛି। ଆମର ହିନ୍ଦୁ ଧର୍ମର ଯେକୌଣସି ବିଧି ବିଧାନ ଓଷା ବ୍ରତ ପୂଜା ପାଠ ଯଜ୍ଞ ତପସ୍ୟା ଯାହା କିଛି ସବୁ ଥିଲା, ବିଦେଶୀମାନେ ଏହାକୁ ବହୁତ ଆଦର ନେଇଛନ୍ତି। ଆମ ଦେଶରେ ଏ ଜିନିଷଟା କମି ଆସୁଛି। ଆପଣ ଦେଖିବେ ବର୍ତ୍ତମାନ ବିଦେଶୀମାନେ ଆସିକରି ଟେଲିଭିଜନରେ ବି ମଧ୍ୟ ଆମକୁ ଯୋଗ ଶିଖାଉଛନ୍ତି। ଭାରତୀୟମାନଙ୍କୁ ବିଦେଶୀମାନେ ଟେଲିଭିଜନରେ ଯୋଗ ଶିଖାଉଛନ୍ତି, ୟାଠୁ ବଳିକିରି ଆଉ ଦୁଃଖର କଥା କ'ଣ ଅଛି? ବିଦେଶୀମାନେ ଶିଖାନ୍ତୁ, କିନ୍ତୁ ଆମ ସ୍ୱଦେଶୀମାନେ ବି ମଧ୍ୟ ତାକୁ ଆଗ୍ରହରେ ଗ୍ରହଣ କରନ୍ତୁ। ଏସବୁ ମୁଁ 1976 ମୁଁ ବିଦେଶ ଯାଉଛି, ବିଦେଶରେ ବି ମଧ୍ୟ ରହୁଛି। ବିଦେଶୀମାନେ ଆମ ଧର୍ମକୁ ଏତେ ସୁନ୍ଦର ଭାବରେ ଆଦରି ନେଉଛନ୍ତି, ଏପରିକି ସେମାନେ ଚାହୁଁନାହାନ୍ତି ଆମକୁ ଯେଉଁ ନାଁଟା ଦିଆହେଇଛି ସେ ନାଁଟା ବି ମଧ୍ୟ ବିଧି ମୁତାବକ ହେଇନି। ଆପଣ ଟିକେ ଆମ ଜାତକ ଦେଖନ୍ତୁ, ଆମ ରାଶିଟା ଟିକେ କହିଦିଅନ୍ତୁ, ଆମ ନକ୍ଷତ୍ରଟା କହିଦିଅନ୍ତୁ, ନକ୍ଷତ୍ର ଅନୁସାରେ ଆମର ନାଁଟା କ'ଣ ହେବ ବି ମଧ୍ୟ ସେ ନାଁଟାକୁ ଆମର ପରିବର୍ତ୍ତନ କରିଦିଅନ୍ତୁ। ଆଉ ମୁଁ ଯେତେବେଳେ କହୁଛି ତୁମର କିଏ ଜନ୍ ହେଲା, କିଏ କ୍ଲାଉସ୍ ହେଲା, କିଏ କ୍ଲାଉଡ଼ିଓ ହେଲା, ମୁଁ ଯେତେବେଳେ ତାଙ୍କ ନାଁ କହୁଛି ସେ କହୁଛନ୍ତି ନାଇଁ ନାଇଁ ଆମର ଇଏ ନାଁ ଦିଅନ୍ତୁନି, ଆଉ ଯଦି ଜରେ ବାହାରିଲା ଆପଣ ଜ୍ୟୋତିରଞ୍ଜନ ବୋଲି ଦିଅନ୍ତୁ, ଯଦି କରେ ବାହାରିଲା ଆପଣ କୈକେଇ ବୋଲି ନାଁ ଦିଅନ୍ତୁ କି ଏମିତି ଗୋଟେ ଆମ ହିନ୍ଦୁ ଧର୍ମର ବା ଭାରତର ନାଁଟାକୁ ସେମାନେ ଆଦରି ନେବା ପାଇଁ ବହୁତ ଶ୍ରଦ୍ଧା କରୁଛନ୍ତି। ଆଉ ଆମକୁ ବର୍ତ୍ତମାନ ଏମିତି ସମୟ ଆସିଗଲା, ଇଏ ଧର୍ମ ଆମ ଭାରତର ଧର୍ମ ଆମେ ସେମାନଙ୍କଠୁ ଶିଖିବା, ଆମେ ସେମାନଙ୍କର ଜିନିଷ ଗ୍ରହଣ କଲୁ, ଆମେ ସେମାନଙ୍କର ଜିନିଷ ଗ୍ରହଣ କଲୁ, ଆଉ ସେମାନେ ଆମ ଜିନିଷ ସେ ଜିନିଷକୁ ପକାଡ଼ି ଦେଇକରି ସେ ଆମ ଜିନିଷକୁ ଗ୍ରହଣ କରିବା ପାଇଁ ଆମ ପଛରେ ଦୌଡ଼ିଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା, ଏଇଟା ଖାଲି ଆଶ୍ଚର୍ଯ୍ୟର କଥା ନୁହଁ, ଇଏ ଗୋଟେ ସତସିଦ୍ଧ କଥା ଯେ ସେମାନେ ଦୌଡ଼ିଛନ୍ତି ଶାନ୍ତି ପଥରେ, ଆମେ ଦୌଡ଼ିଛୁ ଭ୍ରାନ୍ତି ପଥରେ। ଆମର ଯେଉଁ ଶାନ୍ତି, ଆମର ଯେଉଁ ସିଦ୍ଧି ଥିଲା ଆମ ଭିତରେ, ପ୍ରତ୍ୟେକ ଘରେ ଘରେ ଛୋଟ ପିଲାମାନଙ୍କ ମୁହଁରେ ବାକ୍ ସିଦ୍ଧି ବି ମଧ୍ୟ, ସେ ବାକ୍ ସିଦ୍ଧି ଆଉ କାହିଁ? ପିଲାମାନଙ୍କୁ ଦେଖିଲେ ତାଙ୍କ ଭିତରେ ବ୍ରହ୍ମଚର୍ଯ୍ୟତା ନାହିଁ, ତାଙ୍କ ଭିତରେ କିଛି ନାହିଁ,
ଏମିତି ଗୋଟିଏ ଛୋଟ ପିଲା ବାର ବର୍ଷର ବାଳକ ବାର ବର୍ଷର ବାଳକ କହିଲା ମୋ ବାପାଙ୍କ ବେକରେ ଯିଏ ସାପ ମାଳ ଗୁଡ଼େଇଛି ମଲା ସାପର ମାଳ ଯିଏ ଗୁଡ଼େଇଛି ସାତ ଦିନ ଭିତରେ ତାର ମୃତ୍ୟୁ ହବ ସର୍ପଦଂଶନ ତାର କେତେ ବଡ଼ ବାକ୍ ସିଦ୍ଧି ଥିଲା ସେଥିପାଇଁ ସେ ରାଜା ଦେଖିଲେ କହିଲେ ଇଏ ଋଷି ପୁତ୍ର ଇଏ ବ୍ରହ୍ମଚାରୀ ତେଣୁ ଇଏ କଥା ନିଶ୍ଚିତ ମୋର ହବ ଆଉ ସେଇଆ ହିଁ ହେଲା ସାତ ଦିନ ଭିତରେ ସେଇଆ ହିଁ ହେଲା ସେଥିପାଇଁ ଆମେ ଏସବୁ ଜିନିଷ ଶିଖିବା ଦରକାର ପଡ଼ୁଛି ଆମେ ସେ ଜିନିଷ ଛାଡ଼ି ସେମାନେ ଯେଭଳି ଭାବରେ ଆମ ଧର୍ମକୁ ଅବଲମ୍ବନ କଲେ ଆମେ ଆମ ନିଜ ଧର୍ମକୁ ପୁଣି ଅବଲମ୍ବନ କେମିତି କରିବା ନିଜ ଧର୍ମରେ ଧର୍ମୀ ହୋଇକରି ରହିବା ଏଇଟା ଆମକୁ ବହୁତ ଆବଶ୍ୟକ ଅଛି ଏ ସବୁ କରିବାର ମୂଳରେ ଯେଉଁ ସାଧୁସନ୍ଥମାନେ ଏଠି କୁମ୍ଭମେଳା କରିବା ପାଇଁ ଆସୁଛନ୍ତି ମାଘମେଳା କରିବା ପାଇଁ ଆସୁଛନ୍ତି ଏହି ଉଦ୍ଦେଶ୍ୟର ଆଚ୍ଛା ଏ ମାଘମେଳା ଆଉ କୁମ୍ଭମେଳାର ତାତ୍ପର୍ଯ୍ୟଟା କ'ଣ ସବୁ ମାଘମେଳା ଏଇଟାକୁ ମାଘମେଳା କରାହେଉଥିଲା ଆମର ପ୍ରତି ମାଘ ସପ୍ତମୀରେ ଏ ମାଘମେଳା ଖାଲି ଆମର ଏଇଠି ହେଉନି ଏ ପ୍ରୟାଗରାଜରେ ହେଉଛି ଅନ୍ୟାନ୍ୟ ସବୁ ନଦୀକୂଳମାନଙ୍କରେ ହେଉଛି ଗଙ୍ଗାକୂଳରେ ସବୁ ବହୁତ ଜାଗାରେ ଧର୍ମପୀଠ ଜାଗା ଧର୍ମପୀଠରେ ବହୁତ ଜାଗାରେ ହେଉଛି ଏ ମାଘମେଳା ଆମର ଥିଲା ଗୋଟେ ସମୟରୁ ଏ ମାଘମେଳା କରି ଆସୁଥିଲା ତେଣୁ ଯିଏ ଯେଉଁଠି ସବୁ ରହୁଥିଲେ ଘରୁ ଆସିକରି ଏଇ ସପ୍ତମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇଠି ଉପବାସ କରୁଥିଲେ ଗୃହସ୍ଥ ଲୋକମାନେ ବି ମଧ୍ୟ ସାଧୁସନ୍ଥମାନଙ୍କ ସାଙ୍ଗରେ ଗୃହସ୍ଥ ଲୋକମାନେ ବି ମଧ୍ୟ ଏ ମେଳାକୁ କରୁଥିଲେ ତେଣୁ ଆଉ ଗୋଟିଏ କୁମ୍ଭମେଳା କୁମ୍ଭମେଳାର ତ ବହୁତ ବଡ଼ ତାତ୍ପର୍ଯ୍ୟ ଅଛି ଯେଉଁ କୁମ୍ଭମେଳା ଆମର ଉଜ୍ଜୟିନୀରେ ହେଉଛି ପ୍ରୟାଗରାଜରେ ହେଉଛି ନାସିକରେ ହେଉଛି ହରିଦ୍ୱାରରେ ହେଉଛି ଏ କୁମ୍ଭମେଳା ଗୋଟେ ପୁରୁଣା କାଳର ଆମର ବୈଦିକ ଯୁଗର କ'ଣ ଦେବ ଯୁଗରୁ ବି ମଧ୍ୟ ଏ କୁମ୍ଭମେଳା ରହିଛି କହିବାକୁ ଗଲେ ଗଙ୍ଗା ଯେତେବେଳେ ପର୍ଯ୍ୟନ୍ତ ଭୂପୃଷ୍ଠକୁ ଆସିନଥିଲେ ସ୍ୱର୍ଗରେ କୁମ୍ଭମେଳା ଥିଲା ସ୍ୱର୍ଗରେ କୁମ୍ଭମେଳା ଥିଲା ଯେତେବେଳେ ଭଗୀରଥ ଗଙ୍ଗାଙ୍କୁ ନେଇକରି ଆସିଲେ ଭୂପୃଷ୍ଠକୁ ତାପରେ ଦେଖିଲେ ଗୁରୁ ବା ବୃହସ୍ପତି ଦେବଗୁରୁ ଯେ ଗଙ୍ଗା ଚାଲିଗଲେ ଭୂପୃଷ୍ଠକୁ ସେଥିପାଇଁ ଆମେ ସମସ୍ତେ ଯାଇକରି ଯେତେବେଳେ ଅଶୁଦ୍ଧି ହୁଅନ୍ତି ଗୁରୁ ଯେଉଁ ସମୟରେ ଗୁରୁ ଅଶୁଦ୍ଧି ହୁଅନ୍ତି ଶିଷ୍ୟମାନେ ବି ମଧ୍ୟ ଅଶୁଦ୍ଧି ହୁଅନ୍ତି ସେଥିପାଇଁ ଗୁରୁ ଶିଷ୍ୟମାନଙ୍କୁ ନେଇ ଗଙ୍ଗାରେ ସ୍ନାନ କରି ତାଙ୍କର ଅଶୁଦ୍ଧିକୁ ଦୂରୀକରଣ କରନ୍ତି ଦେବତାମାନେ ଯେତେବେଳେ ଭୂପୃଷ୍ଠକୁ ଆସିଲେ ଗଙ୍ଗାରେ ସ୍ନାନ କରି ପୁଣି ଗଙ୍ଗାରେ ତର୍ପଣ କରି ଗଙ୍ଗାରେ ସ୍ନାନ କରି ଶୁଦ୍ଧି ହେବେ ସେତେବେଳେ ଆମର ଭୂପୃଷ୍ଠରେ ଯୋଗୀ ମୁନି ଋଷିମାନେ ବହୁତ ବଡ଼ ବଡ଼ ତପସ୍ୟା ଥିଲେ ସେମାନେ ଜାଣିବି ପାରୁଥିଲେ ଦେଖିପାରୁଥିଲେ ବୁଝିପାରୁଥିଲେ ଦେବତାମାନଙ୍କର ପ୍ରେଜେନ୍ସକୁ ଉପଲବ୍ଧି କରିପାରୁଥିଲେ ସେ ଦେଖିଲେ କହିଲେ ଦେବତାମାନେ କ'ଣ କରୁଛନ୍ତି ସେତେବେଳେ ବୁଝିଲେ ଯେ ନାଇଁ ଏଇଟା ହେଉଛି ପ୍ରକୃତରେ ଗୋଟେ ଏଇ ସମୟରେ ଯେଉଁ ଯେଉଁ ସମୟରେ ବୃହସ୍ପତି ସିଂହ ରାଶିରେ ରହିବେ ଯେଉଁ ସମୟରେ ବୃହସ୍ପତି କୁମ୍ଭ ରାଶିରେ ରହିବେ ଏ କୁମ୍ଭମେଳାଟା ଯେଉଁ କୁମ୍ଭମେଳା କଥା ଆପଣ ପଚାରିବେ କେଉଁଠି ରହିବେ ସିଂହ ରାଶିରେ ବୃହସ୍ପତି ରହିବେ ଅଶୁଦ୍ଧି ହେବେ ଏବଂ କୁମ୍ଭ ରାଶିରେ ବୃହସ୍ପତି ରହିବେ ଅଶୁଦ୍ଧି ହେବେ ସିଂହ ରାଶି କୁମ୍ଭ ରାଶି ଠିକ୍ ସମାନ ସମାନ ଦୁଇପଟେ ଦୁଇଟା ରାଶି ତେଣୁ ଇଏ ଯେତେବେଳେ ହେବ ସେଇ ସମୟରେ ହିଁ ଆମର କୁମ୍ଭମେଳା ହେବ ତେଣୁ ସେ କୁମ୍ଭମେଳା ଆଉ ଇଏ ମାଘମେଳା ଇଏ ବହୁତ ଅଲଗା ତେଣୁ ୟାକୁ ଆମେ ବର୍ତ୍ତମାନ ଇଏ ଯେଉଁ ସାଧୁସନ୍ଥମାନେ ଆସି ଏଠି ସମସ୍ତେ ଏକତ୍ରିତ ହେଉଛନ୍ତି ସେଥିପାଇଁ ୟାକୁ ଗୋଟେ ମହାକୁମ୍ଭ ମେଳା ବୋଲି ଆମେ ସମସ୍ତେ କଲେ ନା ପ୍ରଚଳିତ ବନ୍ଦେ ଜାତ ବର୍ଣ୍ଣ ବର୍ଣ୍ଣ ବିଶ୍ୱତ ମୁଖ
अग्नि देवता अग्नि संस्कार विधि योग ओम प्रभात अग्नि प्रहले मिथुर यमराज्य गच्छत परिप्रवाह ओम प्रभात ऋषि तिष्ठुप स्कंद अग्नि देवता अग्नि संस्थापने हरि बोल हरि बोल हरि बोल मावन उड़ा दियो तो हरि बोल महतो प्रजानन सर्वतः पानी पादयन्तो सर्वतम अक्षिरम मुखम विश्वतम मुखम भवत नाम अग्नि यागच्छ यागच्छ यातिष्ठ यासनिद्र यासनिर्धस्य अत्र अधिष्ठानं तु मम पूजां ग्रहणं ओम शान्ति राभव परमात्मे ज्योतिर्गमय स्वरूपाय विश्व मंगल मूर्ते विश्व कल्याणे जन कल्याणे सर्व जीव जंतु रक्षा हेतु भारत की संस्कृति को अमर करने हेतु भारत की मानव को सद्बुद्धि प्रदान करने हेतु माँ भगवती बारह भुजा वाली माता तुम्हारे गोद में आकर के श्री दिगंबर दशनाम गुना खाड़े का श्री दिगंबर ब्रह्मपुरी जी महाराज विश्व की संस्कृति को अमर करने हेतु भिक्षांदेही विश्व कल्याण निमित्त विनियोग ओम नमः पार्वती पते हर हर महादेव गंगे हर नर्मदे हर जटाशंकरे हर ओम नमः पार्वती पते हर हर महादेव स्वामी शंकरानंद गिरी महाराज अखिल भारतीय संघ महामंडलेश्वर श्री महाराज जी की ତେଣୁକୁ ଆପଣମାନେ ଜାଣିଛନ୍ତି ଖଣ୍ଡଗିରିରେ ଏମିତି ପୀଠ ଗୋଟେ ସାଧୁ ସନ୍ଥମାନେ ତପସ୍ୟା କରନ୍ତି ଏବଂ ପୃଥିବୀ ଆମ ପୃଥିବୀରେ ଗୋଟେ ବହୁତ ପୁଣ୍ୟ ଧାମ ଏଇଟା ଖଣ୍ଡଗିରି ତେଣୁ ଖୁସିର କଥା ଦୁଇ ବର୍ଷ କରୋନା ପାଇଁ ବନ୍ଦ ଥିଲା ଏ ବର୍ଷ ଖୋଲା ଅଛି ଏବଂ ବହୁତ ସାଧୁସନ୍ଥ ଆସୁଛନ୍ତି ତେଣୁ ସମସ୍ତଙ୍କୁ କହିବି ଆପଣ ଚ୍ୟାନେଲ ମାଧ୍ୟମରେ ଯେତେ ଦର୍ଶକ ଅଛନ୍ତି ସମସ୍ତେ ଏଠି ସାଧୁସନ୍ଥଙ୍କୁ ଦର୍ଶନ କରନ୍ତୁ ଆଉ ମାଆ ବାରଭୁଜୀଙ୍କୁ ଦର୍ଶନ କରି ପୁଣ୍ୟଲାଭ କରନ୍ତୁ ନିଜ ଜୀବନ ରୋଗ ଦୁଃଖ କଷ୍ଟ ଦୂର କରିବା ପାଇଁ ସେମିତି ଚର୍ଚ୍ଚା ହୁଏନି କିନ୍ତୁ ଏଠି ଜେଜାଦାର ଶକ୍ତି ପ୍ରଦର୍ଶନ କରନ୍ତି ଯାହା ପାଖରେ ଯେଉଁ ଶକ୍ତି ଥାଏ ଖଣ୍ଡଗିରି କରନ୍ତୁ ଆଉ ନିଜ ନିଜ ସାଧନା ଶକ୍ତି ବଳେ ଲୋକମାନଙ୍କର ଆଶୀର୍ବାଦ ସକାଳେ ପାଇଁ ଗୋଟେ କଥା ସାରା ଦୁନିଆର ରୋଗ ଦୁଃଖ କଷ୍ଟ ଦୂର ହେଉ ରାମ ରାଜ୍ୟ ହେଉ ସାରା ପୃଥିବୀର ସନାତନ ଧର୍ମ ଗୋଟିଏ ଧର୍ମ ଆଉ ମୋ ଜଗନ୍ନାଥ ବିଶ୍ୱ ଗୋଟିଏ ଧର୍ମ ଯେଉଁଠି ଦେଖାଏ ଯାହା ଯାହା ରୋଗ ସେ ଦେଖା କରନ୍ତି ଆପଣମାନେ ଦେଖିବେ ପ୍ରଚୁର ଗୋଡ଼ ହେଉଛନ୍ତି ମୁଁ ବାର ବଜେ ଦର୍ଶନ ନ କରେ କାହାକୁ ଛୁଇଁବି ମୁଁ କହିଚାଲିଛି ତେଣୁ ଆଗ ବାର ବଜେ ଦର୍ଶନ କଲା ପରେ ଯାହାକୁ ଯାହା ଛୁଇଁବ ଯେଉଁ ଲୋକମାନେ ଚାହିଁବେ ଦେଖା କରିପାରିବେ ସେମାନେ ରୋଗ ଦୁଃଖ କଷ୍ଟ ଦୁଃଖ ଦୂର ପାଇଁ ମାସ ଆଜି ରହିବେନି ସାତଟା ଯାଏ ପୁଣି କାଲି ରହିବି ସେଟା ଦେଖନ୍ତୁ ସମସ୍ତଙ୍କୁ କହିବି ଦୁଇ ବର୍ଷ ହେଲା ବନ୍ଦ ଥିଲା
ଯଦି ଗଭର୍ଣ୍ଣମେଣ୍ଟର 100% ରହୁଥିଲା ନା ଯାତ୍ରା ହେଉଥିଲା ନା ମେଳା ଲାଗୁଥିଲା ନା କିଛି ହେଉନଥିଲା, ସାଧାରଣ ଲୋକମାନଙ୍କର ଆଲୋ ନଥିଲା କି ବାବାମାନଙ୍କୁ ଆଲୋ ନଥିଲା। ଆଜି ଆମେ ସମସ୍ତେ ମୁକ୍ତ, ନା ପାଖରେ କରୋନା ଅଛି ନା କୌଣସି ରେଷ୍ଟ୍ରିକ୍ସନ୍ ଅଛି। ସମସ୍ତଙ୍କୁ କହୁଛି ପୁଣ୍ୟଧାମକୁ ଆସନ୍ତୁ, ଏଠି 10 ଦିନ ମେଳା ଚାଲିବ, ଏଠି ସାଧୁସନ୍ଥଙ୍କ ଦର୍ଶନ କରନ୍ତୁ, ମା' 12 ବର୍ଷ ଦର୍ଶନ କରନ୍ତୁ, ଏ ପୁଣ୍ୟ କ୍ଷେତ୍ର ଆସିକି ନିଜେ ରୋଗ ଦୁଃଖ କଷ୍ଟ ମୁକ୍ତି ଲାଭ କରନ୍ତୁ।